ସାଇ କ'ଣ କରୁଛ? ବାଦା କ'ଣ ଦେଖିଲ? ଏଇଟା କ'ଣ? ବଲ୍ ନାଇଁ, ଏଇଟା ବଲ୍ ନୁହେଁ। ଏଇଟା କ'ଣ କରନ୍ତି? ଖାଆନ୍ତି? ହଁ, ତମେ ଖାଇବ? ଏଇଟା କ'ଣ କୁହନ୍ତି? ପଚ୍ କୁହନ୍ତି? ନାଇଁ, ବେଦନା। କ'ଣ କରିମି? କାଟିମି? କିଏ ଖାଇବ? ତମେ ଖାଇବ? ମତ ଦେବ ନା ଦିଦି ପାଇଁ? ଦିଦିର କାହିଁ? ହଁ, ଭାରି କଥା ହଉଛି ନା। ହଁ, ପିତା ହେଇଯିବ, ଭଲ ଲାଗିବନି। ଭଲ ଲାଗିବନି, ଫାଟିଯିବ। ହଁ, କାଟିବି ନା? କାଟିବି? ହଁ, ଧର ମୁଁ ଆଣେ, ଛୁରୀ ଆଣେ କାଟିଆ।